ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ନୂଆ ପ୍ରସଙ୍ଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆପଣ ଜାଣି ଚିନ୍ତିତ ହେବେ ଯେ ଆମ ଜୀବନରେ ଏକ ନୂଆ ଅସୁବିଧା ଦେଖିବାକୁ ମିଳୁଛି, ତାହା ହେଉଛି AMR। ତ ଯାହାକୁ ଆମେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ବୋଲି କହୁଛନ୍ତି। ତ ଯେତେବେଳେ ଜୀବାଣୁମାନେ ଆପଣ ନେଉଥିବା ଔଷଧକୁ ଚିହ୍ନି ନପାରି ସେଥିରୁ ରକ୍ଷା ପାଇବା ଶିଖି ଯାଉଛନ୍ତି, ତାହାକୁ AMR ବୋଲି କୁହାଯାଉଅଛି। ଅର୍ଥାତ୍ ପୂର୍ବରୁ କାମ କରୁଥିବା ଔଷଧ ଏବେ କାମ କରିବା ବନ୍ଦ କରିଦେଇଛନ୍ତି। ଜୀବାଣୁମାନେ ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛନ୍ତି। ତ ସାଙ୍ଗମାନେ, ଆସନ୍ତୁ ଜାଣିବା AMR କାହିଁକି ହେଉଛି। ନା ସର୍ଦ୍ଦି ଜ୍ୱରରେ ଆଣ୍ଟିବାୟୋଟିକ୍ ନେଉଛନ୍ତି, ଡାକ୍ତର ନ କହିଲେ ମଧ୍ୟ ନିଜେ ନିଜେ ଔଷଧ ଖାଇବା ଦ୍ୱାରା ଏହା ମଧ୍ୟ ହେଉଛି। କୋର୍ସ ମଝିରେ ଆମେ ଆଣ୍ଟିବାୟୋଟିକ୍ ଛାଡ଼ି ଦେଉଛନ୍ତି, ଡୋଜ୍ କମ୍ପ୍ଲିଟ୍ କରୁନାହାନ୍ତି, ଅଶୁଦ୍ଧ ପରିବେଶରେ ବସବାସ କରୁଛନ୍ତି ଓ ଏହା ଫଳରେ ହେଉଛି କ'ଣ ନା ସାଧାରଣ ସଂକ୍ରମଣ ମଧ୍ୟ ଜଟିଳ ହେବାରେ ଲାଗିଛି। ଚିକିତ୍ସାରେ ଡେରି ହେଉଛି। ଏହାଦ୍ୱାରା କ'ଣ ହେଉଛି ନା ଖର୍ଚ୍ଚ ମଧ୍ୟ ବଢ଼ୁଛି। ଭବିଷ୍ୟତରେ ସାଧାରଣ ଅପରେସନ୍ ଟିକେ କଲେ ମଧ୍ୟ ଏହା ଲେଟ୍ ହେଉଛି ବା ଶୁଖିବାରେ ସମୟ ଯାଉଛି। AMRକୁ ରୋକିବା ପାଇଁ ଆମ ହାତରେ କ'ଣ ଅଛି, ଆସନ୍ତୁ ସାଙ୍ଗମାନେ ଦେଖିବା। ତ ସାଙ୍ଗମାନେ, ଡାକ୍ତରଙ୍କ କହିଲା ମାତ୍ରେ ଆଣ୍ଟିବାୟୋଟିକ୍ ନେବା ଉଚିତ, ଫୁଲ୍ କୋର୍ସ ଭଲ ଭାବେ କରିବା ଉଚିତ, ଅନ୍ୟତ୍ର କିଛି ଡ୍ରଗ୍ ଖାଇବା କଥା ନୁହଁ, ସଫାସୁତୁରା ଓ ହାଇଜିନ୍ ରହିବା ଉଚିତ, ଅନ୍ୟ ଔଷଧ କେବେ ନିଜେ ଖାଇବା କଥା ନୁହଁ। ଆମେ ସଚେତନ ହେଲେ ଯାଇ ଅନେକ ଜୀବନ ବଞ୍ଚାଇ ପାରିବା। ତ AMR ବନ୍ଦ କରନ୍ତୁ ସାଙ୍ଗମାନେ, ଭବିଷ୍ୟତ ସୁରକ୍ଷିତ କରନ୍ତୁ। ତ ସ୍ଲୋଗାନ ହେଉଛି stop AMR, save lives. Thank you ସାଙ୍ଗମାନେ।